ଦେଶ ଆମ ସମସ୍ତଙ୍କର, ସ୍ୱାଧୀନତା ଆମ ସମସ୍ତଙ୍କର। ତେଣୁ କ'ଣ ଗଣତାନ୍ତ୍ରିକ ଅଧିକାର ଏବଂ ଦାୟିତ୍ୱବୋଧ ସମସ୍ତଙ୍କର ରହିବା ଉଚିତ ନୁହଁ? ଫୋକସ୍ ରହିଲା କି ଦେଶ ବୃଦ୍ଧି କରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ ହେବା, ଡେମୋକ୍ରାସିକୁ ଫଲୋ କରିବା। ଲୋକ ପାଇଁ ଉଦାହରଣ ବନ, ଉଦାହରଣ ଦେଲେ ହିଁ ସମାଜ ଏକ ଉନ୍ନତ, ବିକଶିତ ଆଉ ଗୋଟେ ଆଦର୍ଶ ଦେଶ ଆମର ହେବ। କମ୍ ସମୟ ଭିତରେ ମୁଁ କେତେ କ'ଣ କରିପାରିବି, ମୁଁ କେମିତି ସ୍ୱପ୍ନ ଦେଖିବି ଆଉ ମୋ ସ୍ୱପ୍ନକୁ କେମିତି ସାକାର କରିବି, ସେ ଟିକେ ଟିକେ ଚେଷ୍ଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିକି ପହଞ୍ଚାଇ ଦେବ। 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ MBCTv ର ବିଶେଷ କାର୍ଯ୍ୟକ୍ରମ 26 ଜାନୁଆରୀ ସକାଳ 10ଟାରେ ଏବଂ ରାତି 8ଟାରେ।